ଶିଳାରେ ନିର୍ମିତ ପ୍ରଭୁଙ୍କ ବିଗ୍ରହ ଦେଖି ମନ ଉତ୍ଫୁଲ୍ଲିତ। ପ୍ରଭୁ ଶ୍ରୀରାମଙ୍କ ପୂର୍ଣ୍ଣ ବୟବ ମୂର୍ତ୍ତିର ଫଟୋଚିତ୍ର ସାମ୍ନାକୁ ଆସିବା ପରେ ଭକ୍ତ କହୁଛି, ମୁଁ ଅଧୁରା, ତୁମେ ପୂର୍ଣ୍ଣ, ମୁଁ ଶରୀର, ତୁମେ ଜୀବନ, ମୁଁ ପାପ, ତୁମେ ପୁଣ୍ୟ, ମୁଁ ମିଛ, ତୁମେ ସତ୍ୟ, ମୋ ଜୀବନରେ ଟଣାପୂର୍ଣ୍ଣ ଛେଦ, ତୁମେ ଅସୀମ। ଆଜି ଭକ୍ତଙ୍କୁ ପ୍ରଥମ ଦର୍ଶନ ଦେଇଛନ୍ତି ଅଯୋଧ୍ୟାର ରାଜା। ପ୍ରତିମୂର୍ତ୍ତି ଦେଖିବା ପରେ ଦର୍ଶନାର୍ଥୀ ଭକ୍ତ ଆତୁର, ଶ୍ରଦ୍ଧାଳୁଟିଏ ଅପେକ୍ଷାର ଯନ୍ତ୍ରଣାରେ ଜର୍ଜରିତ। ଆଜି 4 ଘଣ୍ଟାର ପୂଜାବିଧି ପରେ ଆସ୍ଥାନରେ ସ୍ଥାପିତ ହୋଇଛି ରାମଲାଲାଙ୍କ ବିଗ୍ରହ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଛି ଅଯୋଧ୍ୟା, କମ୍ପିଛି ପୁରା ବ୍ରହ୍ମାଣ୍ଡ। ଆଜି ବୋଧେ ସମୟ ବି ଅଟକି ଟିକେ ଚାହିଁ ଦେଇଥିଲା ରାମଙ୍କ ପ୍ରତିମୂର୍ତ୍ତିକୁ। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦଶନ୍ଧି ପୁରୁଣା ପୀଡ଼ା ଦୂର ହେବାକୁ ଯାଉଛି। 22 ତାରିଖରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। 22 ଜାନୁଆରୀ କୋ ବୋ ଐତିହାସିକ କ୍ଷଣ ଆନେ ବାଲା ହେ ଜବ ହମାରେ ଭଗବାନ ରାମ ଅପନେ ଭବ୍ୟ ମନ୍ଦିର ମେ ବିରାଜନେ ଯା ରହେ ହମ ସବନେ आराध्य के दर्शन टेंट में करने की दशकों पुरानी पीड़ा अब दूर होने जा रही है। उछल भाव तुनि मनर कथा कहुची, प्रतिटि स्पंदन समय गणुची, आखि अनाई देखुची, अटकी जाइनी तो घंटा घंटा, ए समय आउ केते कष्ट देबो। सेपटे गीत वाद्य ଘଣ୍ଟ, ଶଙ୍ଖ, ଜପ, ତପ, ଯଜ୍ଞ ଏବଂ ମନ୍ତ୍ର ଉଚ୍ଚାରଣରେ ଅଯୋଧ୍ୟା ଲାଗୁଛି ଭବ୍ୟ। ସ୍ଥାନେ ସ୍ଥାନେ ହେଉଛି ଯଜ୍ଞ। ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିବାନେ କେ ଲିଏ ଆୟା ହୁଆ ହୁଁ। ଯଜ୍ଞ ଯୋ ହେ, ଯଜ୍ଞ ୱେଇ ପ୍ରଧାନତମମ କର୍ମ ହେ। ଯଜ୍ଞ ହେ ୱୋ ହମାରା ପ୍ରତ୍ୟେକ ସନାତନୀ କା ପ୍ରଧାନ କର୍ମ ହେ। ଯଜ୍ଞ ସେ ହି, ଯଜ୍ଞ କେ ଦ୍ୱାରା ହମ ଅପନେ ଦେବତାଓଁ କା ୟଜନ पूजन आदि जो है वो करते हैं। पूज्य गुरुदेव जी की यज्ञ हो रहा है यहाँ पर, बहुत बड़ा मेला है, सब कुछ मतलब सब लोगों के लिए दर्शनार्थी के लिए मतलब व्यवस्था है, रुकने की, खाने पीने की सब कुछ बढ़िया, कोई दिक्कत नहीं है ऐसी भी। यहाँ पर ये सामने ही हो रहा है, यहाँ पर 108 कुंडी है अष्टोत्तर को, यहाँ पर लगभग 5000 लोगों के लिए व्यवस्था है, 5000 से भी ज्यादा, लगभग 2000 तो यहाँ पर मतलब ब्राह्मण ही है। उसके बाद यजमान लोग हैं और भी जो मतलब दर्शन के लिए आते हैं, मतलब वो लोग हैं, लगभग 5000 से ज्यादा लोगों के लिए मतलब व्यवस्था है यहाँ पर। एपटे नुआ नुआ राम भजन श्रोतांक मनजिणी चली। केंद्र शिक्षा मंत्री धर्मेंद्र प्रधान मध्य जने कुनी झियो गाइथिबा राम भजन तांको एक्स हैंडल रे शेयर करी छथी। ଅଯୋଧ୍ୟାରେ ରାମ ଲାଲା ସ୍ୱପ୍ନ ଆଜି ସତ ହେଲା, ଆଚ୍ଛା ଦିନ ଆସିଗଲା, ଆସିବାର ଥିଲା। ଜୟ ଜୟ ରାମ ଲାଲା, ରାମ ଲାଲା, ଜୟ ଜୟ ରାମ ଲାଲା, ଜୟ ଜୟ ରାମ ଲାଲା, ରାମ ଲାଲା, ଜୟ ଜୟ ରାମ ଲାଲା। ହିନ୍ଦୁ ଧର୍ମକୁ ନେଇକି ପ୍ରାୟୋରିଟି ଦେବାଟା ଏଇଟା ମୋଦିଜୀ ଆସିବା ପରେ ହେଇଛି, ଏବଂ ସାରା ଦେଶ ବର୍ତ୍ତମାନ ଉତ୍ସବ ମୁଖର ଏବଂ ନିଶ୍ଚିତ 22 ତାରିଖ ଦିନ ପ୍ରତ୍ୟେକ ଘରେ ଦୀପ ଲାଗିବ ଏବଂ ଦୀପାବଳି ନିଶ୍ଚିତ ଗୋଟାଏ ପାଳନ ହେବ, କାରଣ ରାମ ଆସୁଛନ୍ତି। ତେଣୁ ସମସ୍ତେ ଖୁସି, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁସ୍ତାନୀ ଖୁସି, ଭାରତବାସୀ ଖୁସି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଚୂଡ଼ାନ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅଯୋଧ୍ୟାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀ ସ୍ୱାଗତ କରିଥିଲେ। ପ୍ରଥମେ ଯୋଗୀ ହନୁମାନଗଡ଼ି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଉତ୍ତରପ୍ରଦେଶର ଜନସାଧାରଣଙ୍କ ଶୁଭମନା ଆସିଥିଲେ। ଏହାପରେ ରାମଲାଲାଙ୍କ ମନ୍ଦିରରେ ଆରତୀ କରିବା ସହ ମନ୍ଦିର ପରିକ୍ରମା କରିଥିଲେ। ସେଠାରେ ଉପସ୍ଥିତ ଥିବା ସାଧୁସନ୍ଥ ଏବଂ ମହନ୍ତଙ୍କ ପାଇଁ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ଏହାସହ ଯାତ୍ରୀ ଏବଂ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବାକୁ ଅପିଲ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପାଞ୍ଚ ସଦୀ କେ ବାଦ ଏ ଅବସର ଆୟା ହେ ତ ସ୍ୱାଭାବିକ ରୂପ ସେ ହର ଶ୍ରଦ୍ଧାଳୁ ଇସ୍ ବାତ କୁ ଚାହତା ହେ କି ମେ ଭି ରାମଲୀଳା କା ଦର୍ଶନ କରୁ। ମେରି ଅପିଲ ହୋଗି ସଭି ଜନତା ଜନାର୍ଦ୍ଦନ ସେ ଯୋ ଭାବନାଏ ଉନକେ ମନ ମେ ହେ ୱହି ହମାରେ ମନ ମେ ଭି ହେ ଔର ଇସଲିଏ ହମ ଲୋକ ବେହତର ତାଲମେଲ ଔର ସମନ୍ୱୟ ସେ ଅଗର ଦର୍ଶନ କରନେ କେ ଲିଏ ଆଏଙ୍ଗେ ତୋ ଦର୍ଶନ ବି ହୋ ପାଏଗା ଔର କିସି ପ୍ରକାର କା କୋଇ କଷ୍ଟ କିସି ଭି ଶ୍ରଦ୍ଧାଳୁ କୋ ଔର କିସି ଭି ଆନେ ୱାଲେ ଯାତ୍ରୀ କୋ ଅଯୋଧ୍ୟା ଧାମ ମେ ନହି ହୋଗି। ଆଉ ତିନି ଦିନ ପାଞ୍ଚ ଶତାବ୍ଦୀର ସ୍ୱପ୍ନଟିଏ ସତ ହେବ ସଂଘର୍ଷ। ଅଯୋଧ୍ୟାରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।